ଆଜି 10 ଏପ୍ରିଲ 2026ର ଓଡ଼ିଶାର କିଛି ମୁଖ୍ୟ ଏବଂ ଟ୍ରେଣ୍ଡିଂ ଖବର ହେଲା। ମୁଖ୍ୟ ହେଡଲାଇନ୍ସ, ଟପ୍ ହେଡଲାଇନ୍ସ। କ୍ୟାବିନେଟ୍ ବୈଠକ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ପାନୀୟ ଜଳ ଯୋଗାଣ ଏବଂ ପଞ୍ଚାୟତିରାଜ ବିଭାଗ ସମେତ ଭରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ବିଦ୍ୟୁତ ଭିତ୍ତିଭୂମି ବିକାଶ। ଭୁବନେଶ୍ୱର ଏବଂ କଟକ ପାଇଁ 600 କୋଟି ଟଙ୍କାର ବିଦ୍ୟୁତ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏଥିରେ ଗୋଟି ନୂଆ ଜିଆଇଏସ୍ ଗ୍ରିଡ୍ ସବଷ୍ଟେସନ ଅନ୍ତର୍ଭୁକ୍ତ, ଯାହା ପ୍ରାୟ 22 ଲକ୍ଷ ଗ୍ରାହକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇବାରେ ସାହାଯ୍ୟ କରିବ। ସଂରକ୍ଷଣ ନୀତିରେ ପରିବର୍ତ୍ତନ। ରାଜ୍ୟ ସରକାର ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ସୀମା ବୃଦ୍ଧି କରିଛନ୍ତି। ଅନୁସୂଚିତ ଜନଜାତି, ଏସ୍ଟି ପାଇଁ 22.5, ଅନୁସୂଚିତ ଜାତି, ଏସ୍ସି ପାଇଁ 16.2 ଏବଂ ପ୍ରଥମ ଥର ପାଇଁ ଓବିସି ବର୍ଗ ପାଇଁ 11.2 ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ପାଣିପାଗ ଅପଡେଟ୍, ୱେଧର। ଗ୍ରୀଷ୍ମ ପ୍ରବାହ। ଓଡ଼ିଶା ଉପକୂଳରେ ତାପମାତ୍ରା ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରାଯାଇଛି। କାଳବୈଶାଖୀର ପ୍ରଭାବ କମିବା ପରେ ଏବେ ଖରା ଓ ଗୁଳୁଗୁଳି ବଢ଼ିବାର ସମ୍ଭାବନା ରହିଛି। କେନ୍ଦୁଝର ଏବଂ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକା ବର୍ଷା ଓ ବଜ୍ରପାତ ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଅନ୍ୟାନ୍ୟ ଖବର, ଅଦର ନ୍ୟୁଜ୍। ଅନ୍ନପୂର୍ଣ୍ଣା ଯୋଜନା। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ମାସିକ ଅଧିକ 5 କେଜି ମାଗଣା ଚାଉଳ ଦେବା ପ୍ରକ୍ରିୟା ଜାରି ରହିଛି, ଯାହାଦ୍ୱାରା 3.28 କୋଟି ଲୋକ ଉପକୃତ ହେଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ବିରୋଧରେ କିଛି ବିବାଦୀୟ ମନ୍ତବ୍ୟକୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ରାଜନୈତିକ ବାଦବିବାଦ ଜାରି ରହିଛି। ସୁଭଦ୍ରା ଯୋଜନା। ଏହି ଯୋଜନାର ଆବେଦନ ଏବଂ କାର୍ଯ୍ୟକାରିତାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି।